ଜଣେ ଧନୀ ବ୍ୟକ୍ତି ନିଜ ସ୍ତ୍ରୀ ଆଉ ପିଲାମାନଙ୍କଠାରୁ ପୃଥକ ହେଇ ଏକାକୀ ରହୁଥିଲେ ଆଉ ତାଙ୍କ ମନ ତିକ୍ତତାରେ ପରିପୂର୍ଣ୍ଣ ଥିଲା। ସେ ଏତେ ତିକ୍ତ ହେଇଯାଇଥିଲେ ଯେ ତାଙ୍କର ଗଚ୍ଛିତ $2,00,000କୁ ସେ ନିଜ ସମାଧିରେ ଖର୍ଚ୍ଚ କରିବା ପାଇଁ ୱିଲ୍ କରିଥିଲେ। ତାଙ୍କର ୱିଲ୍ ଅନୁଯାୟୀ ସମସ୍ତ ଗଚ୍ଛିତ ଧନ ତାଙ୍କ ସମାଧିରେ ହିଁ ଖର୍ଚ୍ଚ ହେଲା। କାରୁକାର୍ଯ୍ୟପୂର୍ଣ୍ଣ ସୁନା ଛାଉଣି କରା କଫିନ୍ ବାକ୍ସ ନିମନ୍ତେ ପ୍ରାୟ $1,00,000 ଖର୍ଚ୍ଚ ହେଲା ଏବଂ ତାଙ୍କ ସମାଧି ଚତୁର୍ଦିଗରେ ଏକ ସୁନ୍ଦର ଉଦ୍ୟାନ ନିର୍ମାଣ ନିମନ୍ତେ ବାକିତକ ଅର୍ଥ ଖର୍ଚ୍ଚ କରାଗଲା। ଲୋକଟିର ସମାଧି କ୍ରିୟାରେ ଯୋଗ ଦେବା ନିମନ୍ତେ ସେହି ସ୍ଥାନୀୟ ପାଳକଙ୍କୁ ମିଶାଇ ମାତ୍ର 3 ଜଣ ଉପସ୍ଥିତ ଥିଲେ। ସତରେ କି ଦୁଃଖାବହ ଘଟଣା ସତେ। ଯେଉଁ ଅର୍ଥ ଅନେକ ମହାନ କାର୍ଯ୍ୟ ନିମନ୍ତେ ବିନିଯୋଗ କରାଯାଇ ପାରିଥାନ୍ତା ସେସବୁ ସମାଧିରେ ପୋତି ହୋଇଗଲା। ଦାମ୍ଭିକତା ଓ ତିକ୍ତ ସମ୍ପର୍କର ଶେଷ ପରିଣତି କେତେ ଭୟାବହ। ଧନ ସମ୍ପତ୍ତି ଓ ଅର୍ଥର କିପରି ବିନିଯୋଗ କରାଯିବା ଉଚିତ ସେ ସମ୍ପର୍କରେ ଈଶ୍ୱର କହନ୍ତି, ମୁଁ ତୁମମାନଙ୍କୁ କହୁଅଛି ଅଧର୍ମ ଧନରେ, ଏହା ଅଧର୍ମରେ ଅର୍ଜିତ ଧନକୁ ନୁହେଁ ମାତ୍ର ଜାଗତିକ ଧନ ସମ୍ପତ୍ତିକୁ ବୁଝାଏ। ଅଧର୍ମ ଧନରେ ଆପଣା ଆପଣା ନିମନ୍ତେ ବନ୍ଧୁ ଲାଭ କର, ଯେପରି ତାହା ଶେଷ ହେଲେ ସେମାନେ ତୁମମାନଙ୍କୁ ନିତ୍ୟସ୍ଥାୟୀ ବାସସ୍ଥାନରେ ଗ୍ରହଣ କରିବେ। ପ୍ରିୟ ବନ୍ଧୁ, ଆମେ ଯେତେବେଳେ ସ୍ୱଅର୍ଜିତ ଧନ ସମ୍ପତ୍ତିକୁ ଅନ୍ୟମାନଙ୍କ ମଙ୍ଗଳାର୍ଥେ ବିନିଯୋଗ କରୁ, ବିଶେଷରେ ଈଶ୍ୱରଙ୍କର କାର୍ଯ୍ୟ ନିମନ୍ତେ, ଅନନ୍ତ କାଳରେ ଆମେ ତାର ଲାଭ ପ୍ରାପ୍ତ ହେଉ। ଯେଉଁମାନେ ଆପଣଙ୍କ ଦ୍ୱାରା ଉପକୃତ ହେଇଥିବେ, ହୁଏତ ସେମାନେ ଦିନେ ସେହି ସ୍ୱର୍ଗଦ୍ୱାର ନିକଟରେ ଠିଆ ହୋଇ ଆପଣଙ୍କୁ ସ୍ୱାଗତ ଜଣାଇବେ। ତେଣୁ ଈଶ୍ୱରଙ୍କ ବାକ୍ୟ କେତେ ସୁନ୍ଦର ଭାବରେ ଆମକୁ କହେ, ଏକ ଅନୁଗ୍ରହ କାର୍ଯ୍ୟ ମଧ୍ୟ ତୁମମାନଙ୍କଠାରେ ପ୍ରଚୁର ଭାବେ ଦେଖାଯାଉ।